ନମସ୍କାର, ମୁଁ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଯାହା କହିବାକୁ ଯାଉଛି, ତାହା ପୂର୍ବରୁ ଆପଣ ନିଶ୍ଚୟ ଜାଣିଥିବେ। ତାହା ହେଲା ହସ୍ତମୈଥୁନ। ମୁଁ ଆଜି ହସ୍ତମୈଥୁନର ଉପକାରିତା, ଅପକାରିତା ଓ ତାକୁ ଛାଡ଼ିବାର କିଛି ଉପାୟ ବିଷୟରେ କହିବି। ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟା ବଟନକୁ କ୍ଲିକ୍ କରନ୍ତୁ, ଯଦି ଆପଣ ଏହି ଚ୍ୟାନେଲରୁ କୌଣସି ଭିଡ଼ିଓ ମିସ୍ କରିବା ପାଇଁ ଚାହୁଁନାହାନ୍ତି ଓ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ମାଗଣା ଅଟେ। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାସ୍ଥ୍ୟ, ଫିଟନେସ୍ ଓ ବିଭିନ୍ନ ରୋଗର ନିରାକରଣର ଉପାୟ ବିଷୟରେ କହିବି। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ହସ୍ତମୈଥୁନ କ'ଣ? ହସ୍ତମୈଥୁନ ଆତ୍ମାକୁ ସମ୍ଭୋଗର ସୁଖ ଦେବା ପାଇଁ ଏକ ଯୌନ ଉତ୍ତେଜକ ପ୍ରକ୍ରିୟା ଅଟେ। ଏହା ଉଭୟ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଏକ ସାଧାରଣ କଥା ଅଟେ। କ'ଣ ହସ୍ତମୈଥୁନ ଏକ ସାଧାରଣ ବ୍ୟବହାର? ବିଶେଷଜ୍ଞ ଓ ଗବେଷକମାନଙ୍କ ମତରେ ହସ୍ତମୈଥୁନ ମାନବ ଜାତିର ଏକ ସାଧାରଣ ପ୍ରକ୍ରିୟା ଓ ସୁସ୍ଥ ଯୌନ ବ୍ୟବହାର। ଏହା ଏକ ଖରାପ ପ୍ରତିଷ୍ଠା ହେବାର କାରଣ ଏହା ଏକ ବ୍ୟକ୍ତିଗତ କାର୍ଯ୍ୟ ଓ ଏହି କଥା କାହା ସହିତ ଆଦାନ ପ୍ରଦାନ କରିହୁଏ ନାହିଁ। କ'ଣ ହସ୍ତମୈଥୁନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ? ନା, ଏକ ସ୍ୱାସ୍ଥ୍ୟ ବିଜ୍ଞାନର ନଜରରେ ହସ୍ତମୈଥୁନ ଆପଣଙ୍କ ପାଇଁ ହାନିକାରକ ନୁହେଁ। କିଛି ଲୋକଙ୍କୁ ଲାଗେ କି ହସ୍ତମୈଥୁନ ନୈତିକ କାରଣ ପାଇଁ ଖରାପ ଅଟେ। ତଥାପି ଲୋକ ଏହାକୁ ପସନ୍ଦ କରନ୍ତି। କ'ଣ ଦୈନିକ ହସ୍ତମୈଥୁନ ସ୍ୱାସ୍ଥ୍ୟ ପକ୍ଷେ ଭଲ? ଯେପର୍ଯ୍ୟନ୍ତ ହସ୍ତମୈଥୁନ ନିଜର ସମସ୍ତ ଶକ୍ତିର ସ୍ତରକୁ ପ୍ରଭାବିତ ନ କରିଛି ଏବଂ ଆପଣଙ୍କ ଦୈନନ୍ଦିନ ଜୀବନରେ ପ୍ରବେଶ ନ କରିଛି, ସେ ପର୍ଯ୍ୟନ୍ତ ଠିକ୍ ଅଛି। ସାଧାରଣ କଥାରେ, ଯେପର୍ଯ୍ୟନ୍ତ ଆପଣ ଏହାକୁ ଅଭ୍ୟାସରେ ପରିଣତ କରିନାହାନ୍ତି। କିଛି ବିଶେଷଜ୍ଞଙ୍କ ମତରେ ଦୈନିକ ହସ୍ତମୈଥୁନ ଥକ୍କାପଣ, ଶୀଘ୍ର ସ୍ଖଳନ ଏବଂ ଆପଣଙ୍କ ସହଯୋଗୀ ଉପରେ ପ୍ରଭାବ ପକାଇଥାଏ। ଏହା ଦୈନିକ ବ୍ୟବହାର ଦ୍ୱାରା ମସ୍ତିଷ୍କ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ସପ୍ତାହକୁ କେତେ ଥର କରିବା ସ୍ୱାସ୍ଥ୍ୟ ପକ୍ଷେ ଭଲ? ଏହି ପ୍ରଶ୍ନର ମଧ୍ୟ କୌଣସି ସଠିକ୍ ଉତ୍ତର ନାହିଁ। ଏହା ଶରୀର ସ୍ୱାସ୍ଥ୍ୟ ନେଇକି ସ୍ଥିର କରାଯାଇଥାଏ ଓ ସମସ୍ତଙ୍କ ପାଇଁ ଅଲଗା ହୋଇଥାଏ। ଏମିତି ବି ଲୋକ ଅଛନ୍ତି, ଯିଏ ଦିନକୁ 5 ଥର କିମ୍ବା ସପ୍ତାହକୁ 5 ଥର କିମ୍ବା ସପ୍ତାହକୁ ଏକ ଥର କରିଥାନ୍ତି। ହସ୍ତମୈଥୁନ ପ୍ରାକୃତିକ, କିନ୍ତୁ ଅତ୍ୟଧିକ ଶରୀର ପକ୍ଷେ କ୍ଷତିକାରକ। କ'ଣ ହସ୍ତମୈଥୁନ ଶୁକ୍ରାଣୁ ଉତ୍ପାଦନ କମ୍ କରେ? ହସ୍ତମୈଥୁନ ଶୁକ୍ରାଣୁ ଉତ୍ପାଦନ କମ୍ କରେ ନାହିଁ, କାରଣ ଶରୀରରେ ଲଗାତାର ଶୁକ୍ରାଣୁ ଉତ୍ପାଦନ ହୁଏ। ଏହା ଥରେ ସ୍ଖଳନ ପରେ କିଛି ଦିନ ସମୟ ନେଇଥାଏ ସେତିକି ଶୁକ୍ରାଣୁ ଉତ୍ପାଦନ କରିବା ପାଇଁ। କ'ଣ ଅତ୍ୟଧିକ ହସ୍ତମୈଥୁନ ଶରୀର ପକ୍ଷେ ହାନିକାରକ? କୌଣସି ଜିନିଷ ଅତ୍ୟଧିକ କରିବା କ୍ଷତିକାରକ। ସେହିପରି ଅତ୍ୟଧିକ ହସ୍ତମୈଥୁନ ମଧ୍ୟ ଶରୀର ପକ୍ଷେ ହାନିକାରକ। ଅତ୍ୟଧିକ ହସ୍ତମୈଥୁନ କରିବା ଦ୍ୱାରା ମନୁଷ୍ୟ ଥକିବା, କମଜୋର, ଶୀଘ୍ର ସ୍ଖଳନ, ସାଥୀ ସହିତ ଯୌନକ୍ରିୟା କରିବା ପାଇଁ ଅନିଚ୍ଛା, ଲିଙ୍ଗ ଯନ୍ତ୍ରଣା, ଦୃଷ୍ଟିଶକ୍ତି କମ୍ ହେବା, ପିଠିର ତଳ ଭାଗରେ ଯନ୍ତ୍ରଣା ହେବା ପରି କୁପ୍ରଭାବ ପକାଇଥାଏ। ଅତ୍ୟଧିକ ହସ୍ତମୈଥୁନକୁ ଛାଡ଼ିବେ କିପରି? ଆପଣ ଆପଣଙ୍କ ସମସ୍ତ ଶକ୍ତିକୁ ଅନ୍ୟ ସ୍ୱାସ୍ଥ୍ୟକର କାମରେ ଲଗାଇ, ଯେମିତିକି ଯୋଗ, ସଙ୍ଗୀତ ଶୁଣି, ଡ୍ୟାନ୍ସ କ୍ଲାସରେ ଜଏନ୍ କରି, ସାଇକେଲ, ରନିଂ, ସୁଇମିଂ ପରି ବ୍ୟାୟାମ କରି। ହସ୍ତମୈଥୁନର ଲାଭ: ପ୍ରୋଷ୍ଟେଟ୍ ଗ୍ରନ୍ଥିରେ କ୍ୟାନ୍ସର ନ ହେବାରେ ସାହାଯ୍ୟ କରିଥାଏ। ସ୍ଖଳନ ସମୟରେ କିଛି ମାତ୍ରାରେ କର୍ଟିସୋଲ ବାହାରି ଯାଇଥାଏ, ଯାହାକି ଗୋଟିଏ ଷ୍ଟ୍ରେସ୍ ହରମୋନ୍। ଏହା ଇମ୍ୟୁନ୍ ସିଷ୍ଟମକୁ ଦୃଢ଼ କରିଥାଏ। ହସ୍ତମୈଥୁନ ଷ୍ଟ୍ରେସ୍ ଏବଂ ଟେନସନ୍ ଦୂର କରିଥାଏ ଏବଂ ଏହା ସାଥୀ ସହିତ ରିଲେସନ୍ ଦୃଢ଼ କରିଥାଏ। କେମିତି ଜାଣିବେ ଅତ୍ୟଧିକ ହସ୍ତମୈଥୁନ କରୁଛନ୍ତି? ବ୍ୟତିବ୍ୟସ୍ତ ହେବା, ଆପଣ ନିୟମିତ ରୂପରେ ଆପଣ ଆପଣଙ୍କ ଆକ୍ରମଣ କରିବାରେ ରଗଡ଼ି ହୋଇ ଯନ୍ତ୍ରଣା ଦେବେ। ସାଙ୍ଗ ଓ ପରିବାରରେ ସମୟ କାଟିବା ଅପେକ୍ଷା ନିଜକୁ ଆନନ୍ଦ ରଖିବାକୁ ଚେଷ୍ଟା କରିବେ। ଦିନକୁ ଦିନ କାମ ବାସନା ପ୍ରତି ଆଗ୍ରହ ପ୍ରତିଷ୍ଠା କରିବେ। ଆପଣଙ୍କ ଯୌନାଙ୍ଗରେ ଯନ୍ତ୍ରଣା ଅନୁଭବ କରିବେ। ଅତ୍ୟଧିକ ହସ୍ତମୈଥୁନର ଉପଚାର: ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ କିମ୍ବା ଯୋଗ, ଧ୍ୟାନ, ଗୀତ ଗାଇବା, ଡ୍ୟାନ୍ସ କ୍ଲାସ୍ ଜଏନ୍ କରିବା, ସୁଇମିଂ, ସାଇକ୍ଲିଂ ପରି ଅଭ୍ୟାସ ରଖି ଦୂରେଇ ପାରିବେ।